ବର୍ଷାରେ ଭିଜି ଭିଜି ବାରିପଦାରେ ରୋଡ୍ ଶୋ କଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୟୂରଭଞ୍ଜ ଜିଲ୍ଲାରେ ମାରାଥନ୍ ପ୍ରଚାର ଜାରି ରଖିଛନ୍ତି। ମୋରଡ଼ାରେ ସାଧାରଣ ସଭା ସହିତ ବାରିପଦାରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ହେଲେ ବାତ୍ୟାଜନିତ ଲଘୁଚାପ ବର୍ଷା ଯୋଗୁଁ ଫିକା କରିଦେଇଥିଲା। କାରଣ ଖରାପ ପାଗ ଲାଗି ହେଲିକପ୍ଟର ଉଡ଼ି ନ ପାରିବାରୁ ପ୍ରଥମ 4ଟି କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଥିଲା। ଶେଷରେ ସଡ଼କ ବାଟରେ ଆସି ମୋରଡ଼ାରେ ପରିବର୍ତ୍ତନ ସମାବେଶ କରିବା ସହିତ ବାରିପଦାରେ କରିଛନ୍ତି ଏକ ବିଶାଳ ରୋଡ୍ ଶୋ। ତୁହାକୁ ତୁହା ବର୍ଷା ପରେ ବି ଦୁଇଟି ଯାକ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମୋରଡ଼ାରେ ମଞ୍ଚ ସମ୍ମୁଖରେ ଶହ ଶହ ମହିଳା ଓ ସ୍ଥାନୀୟ ବାସିନ୍ଦା ଛତା ଧରି କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଦେଖିବାକୁ ମିଳିଥିଲା। ସେହିପରି ବାରିପଦାରେ ହଜାର ହଜାର ଯୁବ ଓ ମହିଳା ସମର୍ଥକ ବର୍ଷାରେ ଭିଜି ଭିଜି ଛତା ଧରି ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ଏହି ବିଶାଳ ରୋଡ୍ ଶୋ ବାରିପଦା ଛଉପଡ଼ିଆରୁ ବାହାରି କୃଷ୍ଣଚନ୍ଦ୍ର ଗୋଲେଇ ହୋଇ ଷ୍ଟେସନ ବଜାର ଛକ ଯାଏଁ ଯାଇଥିଲା। ଏହି ରୋଡ୍ ଶୋରେ ଧର୍ମପ୍ରଧାନ ବାରିପଦା ଓ ଜନସାଧାରଣଙ୍କୁ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଓ ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଏଭଳି ପ୍ରତିକୂଳ ପାଗରେ ବାତ୍ୟା ପ୍ରଭାବରେ ହେଉଥିବା ତୁହାକୁ ତୁହା ବର୍ଷାକୁ ଖାତିର ନକରି ଯେଭଳି ମୟୂରଭଞ୍ଜବାସୀ ଜନସମର୍ଥନ ଦେଇଛନ୍ତି, ତାହା ଦେଖିବା ପରେ ମୟୂରଭଞ୍ଜରେ ପରିବର୍ତ୍ତନର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିବ ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।